सीता ଏଠି ମେହେନ୍ଦୀ ଟା ରଖିଥିଲି କୋଉଠି ରଖିଲୁ? ଟିକେ ଆସିଲୁ ଟିକେ କ୍ୟାମେରା ଧରିବୁ ମୁଁ ଭିଡିଓ ବନେଇବି। ମୋ ହାତ ଟା ବିନ୍ଧୁଛି। ବୋଉ ଦେଖ କେମିତି ସୀତା ନାଚୁଛି। ତାକୁ ବ୍ଲକ ମାର। ସେ କଣ ପଇସା ପାଇଲେ ତତେ ଦବ କି? ଦବନି ନା ଜଲ୍ଦି ତାକୁ ବ୍ଲକ ମାର। ଠିକ କଥା। ନା ମୁଁ ବି ତ ସାଙ୍ଗର ଫଟୋ ଉଠେଇବି। ତୁ ଆମ ସହିତ ଫଟୋ ଉଠେଇବୁନି। ତୁ ଯଦି ଆମ ସହିତ ଫଟୋ ଉଠେଇବୁ କାଲି ମୋ ବାପା ହେରିକା ଦେଖିବେ ସମସ୍ତେ ଦେଖିଲେ ମତେ ଖରାପ ଭାବିବେ। ତୋର ତ ସବୁ ଦେଖୁଛନ୍ତି। ମୁଁ ଉଠେଇବିନି ତୋ ସହିତ ତୁ ଯା। କଣ ହେଲା ଝିଅ କାହିଁ ମନ ଦୁଃଖ କରୁଛୁ? ବୋଉ ମୁଁ ସୀମାଙ୍କ ଘରକୁ ଯାଇଥିଲି ତା ବୋଉ କଣ କହିଲା ଜାଣିଛୁ? ତାକୁ ବ୍ଲକ ମାର। ସେମାନେ ସେମିତି କହିବେ ତୋ ସାଙ୍ଗରେ ପରା ତ ସାଇବାବା ଅଛି ତୋର କିଛି ବି ହବନି। ଦୁନିଆ ଲୋକ ଦୁନିଆ କହିବେ। ସଫଳତା ହେଲେ ନା ସମସ୍ତେ ପଛରେ ପଡନ୍ତି। ତୁ ଖାଲି ଭଗବାନଙ୍କୁ ଭରସା କର।